ବ୍ରିଟିଶ ସରକାରରେ ଚାଲିଥିଲା ଅଫିସରଙ୍କ ମନମାନି, ମନଇଚ୍ଛା ରାଜକୋଷରୁ ଖର୍ଚ୍ଚ କରାଯାଉଥିଲା ଟଙ୍କା। ଅଫିସରଙ୍କ କାରନାମାର ହେବ ଟାସ୍କ ଫୋର୍ସ ତଦନ୍ତ। ଏମିତି ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟାସ୍କ ଫୋର୍ସ କଥା ଶୁଣିବା ପରେ ଛାନିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଜଣେ ଅଫିସର ଅଧିକାରୀ ବୁଲି ବୁଲି ନିଜ ପକେଟରୁ ଦେଲା ଭଳି ବାଣ୍ଟୁଥିଲେ ଟଙ୍କା। ପର୍ଯ୍ୟଟନ ବିଭାଗରୁ ମଠ ମନ୍ଦିରକୁ ଟଙ୍କା ବଣ୍ଟା ଯାଉଥିଲା, କିନ୍ତୁ କିଛି ଜାଣୁନଥିଲେ ପର୍ଯ୍ୟଟନ ବିଭାଗର ଅଧିକାରୀ। ତିନି ଚାରି ଜଣ ସଚିବ ନେଉଥିଲେ ସବୁ ନିଷ୍ପତ୍ତି। ଏହାର ତଦନ୍ତ ହେବାର ଆବଶ୍ୟକ ରହିଛି। ନିଶ୍ଚିତ ଭାବେ ବିଜେପି ସରକାର ଏସବୁର ତଦନ୍ତ କରିବେ। ବିଧାନସଭାରେ ମହିଳା ଏବଂ ଶିଶୁ ବିକାଶ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟରେ ଏଭଳି ଚରମବାଣୀ ଶୁଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ମିଶନ ଶକ୍ତି କଲ୍ ସେଣ୍ଟରରୁ ବିଜେଡିକୁ ଭୋଟ୍ ଦେବା ପାଇଁ ଯେଉଁ କଲ୍ ଯାଉଥିଲା ତାର ତଦନ୍ତ ହେବ। ମିଶନ ଶକ୍ତି ମହିଳାଙ୍କୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ରଙ୍ଗର ଶାଢ଼ୀ ପିନ୍ଧିବାକୁ କୁହାଯାଉଥିଲା, ତାର ମଧ୍ୟ ତଦନ୍ତ ହେବ। ନିମ୍ନମାନର ଛତୁଆ ଯୋଗାଣ ନେଇ ବି ତଦନ୍ତ କରିବ ଟାସ୍କ ଫୋର୍ସ। ପୂର୍ବତନ 5G ସଚିବ ପର୍ଯ୍ୟଟନ ବିଭାଗର ଟଙ୍କା ବିନା କାଗଜପତ୍ରରେ ମନଇଚ୍ଛା ବାଣ୍ଟିଥିଲେ। ମଙ୍ଗଳା ମନ୍ଦିରର କାମ ଓବିସିସି କହୁଛି, ଓବିସିସି କହୁଛି ପର୍ଯ୍ୟଟନ ବିଭାଗର କାମ, କିନ୍ତୁ ପର୍ଯ୍ୟଟନ ବିଭାଗର କାଗଜପତ୍ରରେ ଏ ନେଇ କୌଣସି ଉଲ୍ଲେଖ ନାହିଁ। ଏସବୁର ତଦନ୍ତ ପାଇଁ ଟାସ୍କ ଫୋର୍ସ ବସିବ। ବିଧାନସଭା ଭିତରେ ଅନେକ ସଭ୍ୟମାନଙ୍କର ଡିମାଣ୍ଡ ଥିଲା ଟାସ୍କ ଫୋର୍ସ ପାଇଁ, ତା ଉତ୍ତରରେ ମନ୍ତ୍ରୀ ରଖୁଥିଲେ ଯଦି ଟାସ୍କ ଫୋର୍ସ ହେବ ତାହେଲେ ଅନେକ ପୋଲ ଖୋଲିବ। ସେପଟେ ଉପମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ସରକାରଙ୍କ ପାଖରେ କ୍ଷମତା ଅଛି, ତଦନ୍ତ କରି ସତ ସାମ୍ନାକୁ ଆଣନ୍ତୁ ବୋଲି କହିଛି ବିରୋଧୀ ଦଳ। ଅନ୍ୟପଟେ ସରକାରଙ୍କ ଟାସ୍କ ଫୋର୍ସ ତଦନ୍ତ ନିଷ୍ପତ୍ତିକୁ ସ୍ୱାଗତ କରୁଛି କଂଗ୍ରେସ। ବିଜେପି ଭାରତ ବର୍ଷରେ ସବୁ କ'ଣ କହୁଛି ଆପଣମାନେ ଜାଣିଛନ୍ତି, ସବୁ କଥା ସେ କହୁଛନ୍ତି, କିନ୍ତୁ କ'ଣ କହୁଛନ୍ତି କ'ଣ କରୁଛନ୍ତି ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ତାଙ୍କ କତିରେ ବା ବର୍ତ୍ତମାନ ସରକାର ଅଛି, ତାଙ୍କ କତିରେ ସରକାର କଳ ଅଛି, ସେ କଥାକୁ ସେ କାର୍ଯ୍ୟରେ କରି ଦେଖାଉନାହାନ୍ତି। ଆଉ କଥାରେ କ'ଣ ଖାଲି କହୁଛନ୍ତି ଯେ ଏହା ହେଇଛି ଏହା ହେଇଛି, ସେ କଥାକୁ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରିବେ। ତାଙ୍କ କତିରେ ତଦନ୍ତ ଅଛି, ସେ ତଦନ୍ତ ଅଧିକାରୀ ଅଛନ୍ତି, ତଦନ୍ତ ସଂସ୍ଥା ଅଛି, ସେ ତଦନ୍ତ କରି ଲୋକଙ୍କୁ ପ୍ରମାଣିତ କରନ୍ତୁ କିଏ ଭୁଲ କିଏ ଠିକ। ଆଉ ଏକଥା କହିଲେ କ'ଣ ହବ, ଯୋଠେ ନିଆଁ ସେଇଠେ ଧୂଆଁ। କଂଗ୍ରେସ ଭୟଭୀତ ନାହିଁ, କଂଗ୍ରେସ ରେଡି ଅଛି, ଇଡି କ'ଣ କରିବ କ'ଣ ନାହିଁ ଆମେ ଲଢେଇ କରିବା ପାଇଁ ରେଡି ଅଛୁ। ଏବଂ ବିଜୁ ଜନତା ଦଳ ଏଇଠେ ଦୀର୍ଘ ଚବିଶ ବର୍ଷ ଏଇଠି ଶାସନ କରିଛନ୍ତି, ତାଙ୍କ ଭିତରେ ବହୁତ ନିଆଁ ଅଛି ଆଉ ଧୂଆଁ ଅଛି, ସେମାନେ ଭୟଭୀତ କରିବେ, କିନ୍ତୁ କଂଗ୍ରେସ କେବେ ଭୟଭୀତ କରିନି, କରିବାର ପ୍ରଶ୍ନ ଉଠୁନି। ଉପମୁଖ୍ୟମନ୍ତ୍ରୀଙ୍କର ଏ ବୟାନ ପରେ ଜୋର ଧରିଛି ଚର୍ଚ୍ଚା। ମିଶନ ଶକ୍ତି ମହିଳାଙ୍କୁ ସବୁଜ ଶାଢ଼ୀ ପିନ୍ଧିବାକୁ କିଏ ଦେଇଥିଲା ନିର୍ଦ୍ଦେଶ? ମିଶନ ଶକ୍ତି କଲ୍ ସେଣ୍ଟରରୁ କିଏ ଶଙ୍ଖ ଚିହ୍ନରେ ଭୋଟ୍ ମାଗିବାକୁ କହିଥିଲେ? ଅଙ୍ଗନବାଡ଼ି ଛତୁଆ ଦୁର୍ନୀତି ପଛରେ କିଏ ସେ ବଡ଼ ମାଛ? ପାଣ୍ଡିଆନ ପର୍ଯ୍ୟଟନ ବିଭାଗରୁ ମଠ ମନ୍ଦିରକୁ ଟଙ୍କା ବାଣ୍ଟିବାର ହେବ ଟାସ୍କ ଫୋର୍ସ ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ମଲ୍ଲିକ ଏବଂ ସନାତନ ବେହେରାଙ୍କ ସହ ଦୀପିଶ୍ରୀ ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଦଶ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।